ପଛରେ ସେ ବସିଛନ୍ତି ଏବଂ ଗୋଟେ ଧ୍ୟାନ କରୁଥିଲେ ଏବଂ ସେ ଅନନ୍ୟ ଦିବ୍ୟ ଦୁର୍ଲଭ ଦୃଶ୍ୟକୁ ଆମେ ଦୃଶ୍ୟମାନ ହେଉଥିଲା କିଭଳି ଭାବେ ମହାପ୍ରଭୁଙ୍କର ଦର୍ଶନ କରି ସେ ଫେରିବା ସମୟରେ 22:05 କିଛି ସମୟ ଅଟକି ଯାଇଥିଲେ ଏବଂ ଧ୍ୟାନରତ ରହିଥିଲେ ଯେ ମହାପ୍ରଭୁଙ୍କୁ ସ୍ମରଣ କରୁଥିଲେ ଏବଂ ଆମେ ଦେଖିଥିଲେ କିଭଳି ଭାବେ ଭବ୍ୟ ସ୍ୱାଗତ କରାଯାଇ 22:05 ହୋଇ ପାଟ ଅଗଣା ହୋଇ 7:05 7:05 ନାଟମଣ୍ଡପରୁ ଜୟ ବିଜୟ ଦ୍ୱାରରୁ ଜଗମୋହନ ହୋଇ ଗର୍ଭଗୃହ ଭିତରେ ମୌଳିକ ପଣ୍ଡା ଏବଂ ପରିଚାଳନା କମିଟି ସଦସ୍ୟମାନଙ୍କ ଉପସ୍ଥିତିରେ ସମସ୍ତ ପୂଜାବିଧି ସମ୍ପନ୍ନ କରିଥିଲେ। ଶ୍ରୀମନ୍ଦିରରେ ଯାଇ ମହାପ୍ରଭୁଙ୍କର ସେ ଅନନ୍ୟ ଦିବ୍ୟ ଦୁର୍ଲଭ ସେଇ ବେଶ ଦର୍ଶନ କରିଥିଲେ। ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ମଇଲମ ତଡ଼ପ ଲାଗି ଏବଂ ଅବକାଶ ନୀତି ଏବଂ ବେଶ କରାଯାଇଥିଲା ମହାପ୍ରଭୁଙ୍କୁ ଏବଂ ଖଣ୍ଡୁଆ ପ୍ରଦାନ କରାଯାଉଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଉପସ୍ଥିତ ରହିଛନ୍ତି, ଛତିଶା ନିଯୋଗର ନ୍ୟାୟିକ ଉପସ୍ଥିତ ରହିଛନ୍ତି ଏବଂ ଠିକ୍ ଖଣ୍ଡୁଆ ପ୍ରଦାନ କରାଯାଉଛି। ଇଏ ହେଉଛି ସେ ଦିବ୍ୟ ଦୃଶ୍ୟ କିଭଳି ଭାବେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରଦାନ କରାଗଲା ଏବଂ ମହାପ୍ରଭୁଙ୍କର ଯେଉଁ ବଡ଼ସିଂହାର ବେଶରୁ ଯେଉଁ ଉଦପଲ୍ଲବ ବାହାରିଥିଲା ତାକୁ ମଧ୍ୟ ଜଣେ ପ୍ରଦାନ କରିଥିଲେ ମହାପ୍ରଭୁଙ୍କର ଉଦପଲ୍ଲବ ଏବଂ ଇଏ ହେଉଛି